ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ଏଥର ବି ଦୁଇଟି ଆସନରୁ ଲଢ଼ିବେ ନବୀନ। ହିଞ୍ଜିଳି ସହିତ କଣ୍ଟାପାଞ୍ଜିରୁ ପ୍ରାର୍ଥୀ ହେଲେ ବିଜେଡି ସୁପ୍ରିମୋ। ନବୀନଙ୍କ ପ୍ରାର୍ଥୀତ୍ୱକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ବିରୋଧୀ କହିଲେ ପଡ଼ିବନି କୌଣସି ପ୍ରଭାବ। ରେଢ଼ାକୋଲ୍ରୁ ପ୍ରସନ୍ନ, ସମ୍ବଲପୁର ଲଢ଼ିବେ ରୋହିତ। ଦୁଇ ଆସନରେ ପ୍ରାର୍ଥୀ ବଦଳ କଲା ବିଜେଡି। କଟିଲା ଚାରି ବିଧାୟକଙ୍କ ଟିକେଟ। ଦେବଗଡ଼ ରାଣୀ ଏବଂ ଧରାକୋଟ ରାଜକୁମାରୀଙ୍କୁ ଟିକେଟ। ବର୍ଷାରାଣୀ ସିଂ ବରିହାଙ୍କୁ ରିପିଟ୍ କଲା ଦଳ। ବିଶ୍ୱ ଦେଖିଲା ପ୍ରଭୁ ରାମଲାଲାଙ୍କର ଦିବ୍ୟ ରୂପ। ରାମନବମୀରେ କପାଳରେ ଲାଗିଲା ସୂର୍ଯ୍ୟ ତିଲକ। ଦୀର୍ଘ 500 ବର୍ଷ ପରେ ସୂର୍ଯ୍ୟାଭିଷେକ। ମୁଖ୍ୟ ବିନ୍ଧାଣୀ ଓଡ଼ିଆ ପୁଅ ସରୋଜ ପାଣିଗ୍ରାହୀ। ଅନ୍ଲାଇନ୍ରେ ଅଦ୍ଭୁତ ରୂପ ଦେଖି ଆତ୍ମବିଭୋର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। 20 ଯାଏ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପାଣିପାଗ ବିଭାଗ କହିଲା ଆଗାମୀ 48 ଘଣ୍ଟାରେ ଆଉ 3 ଡିଗ୍ରୀ ଉଠିବ ପାରଦ, ଛୁଇଁପାରେ 45 ଡିଗ୍ରୀ। ବାରବାଟୀ କଟକରେ ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ। ପ୍ରାର୍ଥୀ ଚୂଡ଼ାନ୍ତ କରିପାରୁନି ବିଜେପି। ବିଳମ୍ବ ଯୋଗୁଁ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ରେସ୍ରେ ଆଗରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଷ୍ଟାର ଅନୁଭବ ପରିନ୍ଦମ ଶ୍ରୀତମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା।